ମାନେ ଏଇଟା କୋଉ ପ୍ରକାର ମୁଣ୍ଡ କୁଣ୍ଡେଇବା ଆଉ ଜାମୁକୋଳି ଖାଇବା ହେଲା। ଜାମୁକୋଳିଟା କେମିତି ହେଇଛି ମୁଁ ଟେଷ୍ଟ କରି ଖାଇଦେଇ କହୁଛି। ଦେଖ ଇଏ ହଉଛି ଜାମୁକୋଳି, କେତେ ଟେଷ୍ଟି ଟେଷ୍ଟି ଜାମୁକୋଳି। ଟେଷ୍ଟି ଟେଷ୍ଟି ଜାମୁକୋଳି ଯଦି କିଏ ଖାଇବେ ନିଅନ୍ତୁ। ସବୁ ମୁଁ ବି ଦେଖିବା ଦରକାର। କୋଳିଟା ଖାଇଦିଏ ନହେଲେ କି ନେଇଯିବ ମୋ କତରୁ। এটা হচ্ছে করমঙ্গা, খাই দଉଛି। তোমার পেট কম হব পেট পেট কোন ভাই ତମେ ଅନେଇଛ ନା ପେଟ କମ ଖାଇଦିଅ। ଓ नो ବାବୁ ଖାଇଦେଲା ଲୋ। ଚୋପାଟା ଫୋପାଡ଼ି ଦବ।